ଗୋଟିଏ କଥା ସବୁବେଳେ ମନେ ରଖିଥିବେ କି ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ତ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏ ସବୁଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଖୁସିରେ ରହିପାରିବେ। କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବ୍ୟକ୍ତି ସତ୍ ମାର୍ଗ ସତ୍ କର୍ମରେ ଚାଲିଥାଏ ତାର ଜୀବନର ଡଙ୍ଗା କେବେ ବୁଡ଼ି ନଥାଏ। ତ ଜୀବନରେ ଯେତେ ଅସୁବିଧା ହେଉ ପଛେ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ତେବେ ସମାଧାନର ବାଟ ସରଳ ଲାଗିବ। ତ ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବି ଚିନ୍ତି କର୍ମ କରନ୍ତୁ। ଏ ଶରୀର ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି। ତ ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକିନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାରୁ ଦେଇନଥାଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ଈଶ୍ୱର ଆମକୁ ସେହି ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ। ଈଶ୍ୱର ଆମକୁ ସେହି ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ତ ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଦୁଃଖ ସହିବାକୁ ପଡ଼ିଥିଲା, କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ଓ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ତ ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ତ ଅହଙ୍କାର, ଲୋଭ, ଘୃଣା, କ୍ରୋଧ ତ୍ୟାଗ କରି ଦେଖନ୍ତୁ, ଶାନ୍ତି ନିଶ୍ଚୟ ମିଳିବ। ତ ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ ଯେ କଷ୍ଟ କ'ଣ। ତ ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ଯେ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ତ ଭ୍ରମ ଏବଂ ଶ୍ରମ ଭିତରେ ଫରକ ଏତିକି ଯେ ଭ୍ରମ ହେଉଛି ଏକ କଷ୍ଟଦାୟକ ପରିଣତି ଏବଂ ଶ୍ରମ ହେଉଛି ଏକ ସୁନ୍ଦର ଭବିଷ୍ୟତ ମାର୍ଗର ଉତ୍ପତ୍ତି। ଜୀବନରେ ଯେତେ ସମସ୍ୟା, ଝଡ଼ ଝଞ୍ଜା ଆସୁନା କାହିଁକି, ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକିନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଉପରକୁ ଉଠିବି। ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଦୁନିଆ ଆପଣଙ୍କର ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। ତ ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଜୀବନରେ କେବେ ବି କାହାର ଯଦି ଭଲ କରିପାରୁନାହାନ୍ତି, ତେବେ ଅନ୍ୟ କାହାର ଖରାପ କେବେ ଚିନ୍ତା କରନ୍ତୁ ନାହିଁ। ତ ଯେଉଁ ଲୋକଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କର କି ତୁମେ ସେଠାରୁ ଆସିବା ମାତ୍ରେ ହିଁ ସେହି ଲୋକ ତୁମର ଆଲୋଚନା କରିବା ଆରମ୍ଭ କରିଦେବ। ତ ସମସ୍ୟା ଆଉ ବିପଦ ଯେତେବେଳେ ବି ମଣିଷ ଜୀବନରେ ଆସେ, ସେତେବେଳେ ସେ ଏହା ଭାବିଥାଏ କି କିଏ ମୋର ସାଥ ଦେବ। ତ ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନ ଆଗରୁ ଜାଣିଥାନ୍ତି। ଭଗବାନଙ୍କୁ ମାଗିବାର କୌଣସି ଆବଶ୍ୟକ ପଡ଼େ ନାହିଁ। ଯେତେବେଳେ ସେଇ ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଏ ଦୁନିଆର ଧରା ପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣିଛନ୍ତି କି ଆମର କ'ଣ ଦରକାର। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ତ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ତ ସେହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ଆଗରେ ମିଠା ମିଠା କଥା କୁହନ୍ତି, କିନ୍ତୁ ପିଠି ପଛରେ ତୁମ ବିଷୟରେ ହିଁ ଆଲୋଚନା କରନ୍ତି। ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ କି ଯଦି ଜୀବନରେ ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକାଇଦେବେ। ଏହା ହିଁ ସମାଜର ବର୍ତ୍ତମାନର ନିୟମ ଆଉ ବାସ୍ତବତା। କାହା ସାଥ ଦେବାର ଶିକ୍ଷା ତାଲା ଠାରୁ ଶିଖନ୍ତୁ, କାରଣ ଭାଙ୍ଗିଯିବ ହେଲେ ସେ ତାଲା ବଦଳାଇବ ନାହିଁ। ଆବଶ୍ୟକ ଠାରୁ ଅଧିକ ଭଲ ହେବ ତ ଏ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମର ବ୍ୟବହାର କରିବ। କ୍ରୋଧ ସମୟରେ କେବେ ବି କାହାକୁ କୌଣସି ଜବାବ ଦିଅନ୍ତୁ ନାହିଁ। କ୍ରୋଧ ମଣିଷର ଏମିତିକା ଏକ ପରମ ଶତ୍ରୁ ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା, ସେହି ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। ତ କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିଛି। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ ଯେ କଷ୍ଟ କ'ଣ। ଭଲ ସମୟ କେବେ ବି ଆସିନଥାଏ, ତାକୁ ବନାଇବାକୁ ପଡ଼ିଥାଏ। ଯଦି ଆପଣ ନିଜଠାରୁ ହାରି ନାହାନ୍ତି, ତେବେ ବିଜୟ ଆପଣଙ୍କର ହିଁ